ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଦୀର୍ଘ 4 କିଲୋମିଟରରୁ ଅଧିକ ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଳାପଦର ପଞ୍ଚାୟତର ସର୍ଗିପାଣି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ରାସ୍ତା ଖରାପ ଥିବାରୁ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ସର୍ଗିପାଣି ଗାଁର ନବୀନ ସାନ୍ତାଙ୍କ ସ୍ତ୍ରୀ ସୁସ୍ମିତା ସାନ୍ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଗର୍ଭବତୀଙ୍କୁ ଆଣିବା ପାଇଁ ଯାଇ ଗାଁରେ ପହଞ୍ଚି ନ ପାରି ଦୀର୍ଘ 4 କିଲୋମିଟର ଦୂର ଫୁଲଝରି ନିକଟରେ ଅଟକି ରହିଥିଲା। ପରେ ପରିବାର ଏବଂ ଗ୍ରାମବାସୀ ସୁସ୍ମିତାଙ୍କୁ ଏକ ଖଟିଆ ସାହାଯ୍ୟରେ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ ଏବଂ ପରେ ତାଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସୁସ୍ମିତା ଏକ ଶିଶୁ ପୁତ୍ର ଜନ୍ମ ଦେଇଥିବା ବେଳେ ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ସରକାର ଉପାନ୍ତ ଅଞ୍ଚଳରେ ରାସ୍ତାଘାଟର ଉନ୍ନତିର କଥା କହୁଥିବା ବେଳେ ରାସ୍ତା ଅଭାବ ଯୋଗୁଁ ବାରମ୍ବାର ରୋଗୀ ଏବଂ ଗର୍ଭବତୀ ମହିଳାମାନେ ଖଟିଆରେ ବୁହା ହେଉଥିବା ଦେଖିବାକୁ ମିଳିଛି। ହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜଙ୍ଗଲରେ ବସବାସ କରୁଥିବା ଆଦିବାସୀ ଜନଜାତିଙ୍କ ଯନ୍ତ୍ରଣା ଦୂର କରିବାରେ କେବେ ଧ୍ୟାନ ଦେବେ ସରକାର? ଏବେ ଗର୍ଭବତୀ ପେସେଣ୍ଟକୁ ବି 4 କିଲୋମିଟର ବୁହି ବୁହି କଟରେ ବୁହିକି ଆଣୁଛୁ, ଏମିତି ପ୍ରାୟ କେତେ ବର୍ଷ ହେଲାଣି ଏମିତି ବୁହି କରି ଆଣୁଛୁ। ଏଇଟା ବୋଲି ନାହିଁ, ଗୋଟେ ବୋଲି ନାହିଁ, ବହୁତ କିଛି ବୁହି କରି ଆଣିଛୁ। ହେଲେ ବି ସରକାର ଆମ ଯେତେ ଅଭିଯୋଗ କରୁଛୁ, ସରକାର ଆମ କଥା କିଏ ବି ବୁଝିପାରୁନାହାନ୍ତି କି ଶୁଣୁନାହାନ୍ତି କି ତାକୁ ଧ୍ୟାନ ଦେଉନାହାନ୍ତି। ହଁ, କରିଦେବୁ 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 କହୁଛନ୍ତି ସିନା, ଆଉ କିଛି କରିଦେଉନାହାନ୍ତି। ଫୁଲଯୋଡ଼ି 4 କିଲୋମିଟର କଟିଆରେ ବୁହିକି ଆଣିଲୁ, ଚାଲିଯିବା ପାଇଁ ବି ରାସ୍ତା ନାହିଁ, ବହୁତ କଷ୍ଟରେ ଆମେ ବୁହିକି ଆଣିଲୁ। ସେ ଗାଡ଼ି ଯିବାର ତ ଦୂର କଥା, 4 କିଲୋମିଟର ଯାଇ ହିଁ ଆମ୍ବୁଲାନ୍ସ ଆସିଛି, ଆଉ ସେ 4 କିଲୋମିଟର ଭିତରେ ଆଉ ଆସିନାହିଁ ବସ୍ ଆମ୍ବୁଲାନ୍ସ। ସେଥିପାଇଁ ବାଧ୍ୟ ହେଲୁ ଯେ ବୁହିଲୁ।